ସ୍ୱାମୀଙ୍କ ଡିମାଣ୍ଡ ଇଡଲି ସାଙ୍ଗରେ ସାମ୍ବର। ଦେଖନ୍ତୁ କେମିତି ମୁଁ ବନେଇଲି। ଫାଷ୍ଟ ଯାଇକି ବତୁରେଇ ପକେଇଲି ସଜନା ଛୁଇଁ, ଟମାଟୋ, ପିଆଜ, ଭେଣ୍ଡି, ପରିବା ପତ୍ର ସବୁ କାଟି କୁଟି କୁଟୁରୁ କୁଟୁରୁ କରିଦେଲି। କରିସାରିକି ଭେଣ୍ଡିକି କୁଣ୍ଡୁରୁ ମୁଣ୍ଡୁରୁ କୁଣ୍ଡୁରୁ ମୁଣ୍ଡୁରୁ କରି ଭାଜି ପକେଇଲି। ତେନ୍ତୁଳି ଧିରେ ପାଣି ପୁରେଇ ଦେଇକି, ଜିରା ଫୁଟଣ ପକେଇକି, ପରିବା ଯାହା କାଟିଥିଲି, ଆଳୁ, କଖାରୁ, ବାଇଗଣକୁ ଟିକେ ସନ୍ତୁଳି ଦେଇ ତା ଦେହରେ ପାଣି ପୁରେଇ ଦେଲି। ତା ଦେହରେ ଗାଜର ବି ପକେଇଥିଲି। ମୁଁ ମୋର ଆଳୁ ଖାଇବି, ଆଳୁ ପକେଇଲି। ଯିଏ ନ ପକେଇବ ନାହିଁ, ତାଙ୍କ ମନ। ଯାଇକି ଗୁଡୁରୁ ଗୁଡୁରୁ କରି ଧୋଇ ପକେଇ, ପ୍ରେସରରେ ପକେଇ, ଟମାଟୋ ପକେଇ, ହଳଦୀ ଲୁଣ ପକେଇକି, ସୁରସୁର କରି ସମ୍ବର ମସଲା ପକେଇ ଦେଇ ତାକୁ ସେଇଠୁ ବସେଇଦେଲି। ସେଇଠୁ ପରିବା ଯାହା ଥିଲା, ତାକୁ ପଛରେ ଭେଣ୍ଡି ଆଉ ସଜନା ଛୁଇଁକି ଭାଜିକି ରଖିଦେଇକି ତାକୁ କୁଟୁରୁ କୁଟୁରୁ କରି ପକେଇଦେଲି। ପୁଣି ତେଲ ଗରମ ହେଲା ପରେ ସୋରିଷ ପକେଇ, ଲଙ୍କା ଦୁଇଟା ଛୁଙ୍କ ମାରି, ଭୃଷଙ୍ଗ ପତ୍ର ପକେଇ, ପିଆଜକୁ ସେ କୁଟୁରୁ ମୁଟୁରୁ କୁଟୁରୁ ମୁଟୁରୁ କୁଟୁରୁ ମୁଟୁରୁ କରି କାଟିକି ଜାରି ପକାଇଲି। ପିଆଜ ଯେମିତି ଜାରି ହେଇ ଆସିଲା, ତାପରେ ସମ୍ବର ମସଲା, କାଶ୍ମୀର ଚିଲି ପକେଇ ଦେଇକି ଗୁଡୁରୁ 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 କରି ଗୋଳେଇ ପକେଇଲି। ସେଇଠୁ ଯାହା ପକେଇ ଦେଇକି ତା ଦେହରେ ତେନ୍ତୁଳି ରସ ଦେଇକି ହେଇଗଲା।